ଓଡ଼ିଶା ପ୍ରତି କେନ୍ଦ୍ରର ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ। ପୁଣି ଥରେ ନବୀନଙ୍କ ମୁହଁରେ କେନ୍ଦ୍ରୀୟ ଅବହେଳାର ନାରା। ନିର୍ବାଚନର ଦେଢ଼ ବର୍ଷ ପରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଜି ହଠାତ୍ ବିଜେଡି ସୁପ୍ରିମୋକୁ ଦେଖିବାକୁ ମିଳିଥିଲା ଆଟାକିଂ ମୁଡ୍ରେ। ନବୀନ ଓଡ଼ିଆ କାର୍ଡ ଖେଳିବା ସହ ଜାତୀୟ ଦଳ ଉଭୟ ବିଜେପି ଓ କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ନିଶାନା କରିଥିଲେ। ଚର୍ଚ୍ଚା ହେଉଛି ପରୀ ଅପହରଣ ଓ ହତ୍ୟାକାଣ୍ଡ ସହ ନିଖୋଜ ଶିଶୁ ପ୍ରସଙ୍ଗ, ଚାଷୀ ସମସ୍ୟା ଓ ନାରୀ ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗରେ ସରକାର ଅଡ଼ୁଆରେ ଥିବାରୁ ଏସବୁ ପ୍ରସଙ୍ଗରୁ ନଜର ହଟାଇବା ଲାଗି ବିଜେଡି ସୁପ୍ରିମୋ ଆଜି ପୁଣି କେନ୍ଦ୍ର ବିରୋଧରେ ବୈମାତୃକ ମନୋଭାବର ଅଭିଯୋଗ ଆଣିଛନ୍ତି। ନ୍ୟାସନାଲ ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ନ୍ୟାସନାଲ ଲିଡରସିପ୍କୁ ଖୁସି କରିବା ଏବଂ ମନ୍ତ୍ରୀ ହେବା, କିଛି ବଡ଼ ପୋଷ୍ଟ ପାଇବା। ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମର ୟୁନିକ୍ ହେରିଟେଜ୍ର ସୁରକ୍ଷା ପାଇଁ ନ୍ୟାସନାଲ ପାର୍ଟିର ରାଜ୍ୟନେତାମାନଙ୍କର ବୟସ ନାହିଁ। ରାଜ୍ୟର କଂଗ୍ରେସ ସରକାର ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଥିଲା। ବିଜେପି ସ୍ୱାୟତ୍ତ ରାଜ୍ୟମାନେ ମଧ୍ୟ ସେମାନଙ୍କର ନ୍ୟାସନାଲ ଲିଡରସିପ୍ର ଡାଇରେକ୍ସନ୍ର କାମ କରୁଛନ୍ତି। ଉଭୟ ନ୍ୟାସନାଲ ପାର୍ଟି, ବିଜେପି ଓ କଂଗ୍ରେସ ସେମାନଙ୍କର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗରି ଷ୍ଟେଟସ୍କୁ ନମ୍ବର ୱାନ୍ରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସେହାଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ। ସେପଟେ ଯୁବ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଦଳର ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି। ବିଭିନ୍ନ ପ୍ରସଙ୍ଗରେ 9 ଗୋଟି ରାଜନୈତିକ ପ୍ରସ୍ତାବ ଓ 7 ଗୋଟି ପ୍ରସଙ୍ଗରେ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଛି। ସେହିପରି ବର୍ଷକ ଭିତରେ 25 ଲକ୍ଷ ଯୁବକ ଓ ଯୁବତୀଙ୍କୁ ଦଳ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀର୍ଘ ଦିନ ପରେ ଫେରିଥିବା ଦଳର କେନ୍ଦ୍ରୀୟ ଅବହେଳା ନାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ବିଜୁ ଯୁବ ଜନତା ଦଳ ନେଇଛି ଗୁରୁଦାୟିତ୍ୱ। ତେବେ ପୁଣି ଥରେ ବିଜେଡିରେ ଜାଗି ଉଠିଥିବା କେନ୍ଦ୍ରୀୟ ଅବହେଳା ନାରାକୁ ନେଇ ବିଜେଡି ମୁଖିଆଙ୍କୁ ପାଲଟା ବାଣ ମାରିଛନ୍ତି ବିରୋଧୀ। ଓଡ଼ିଶାର ସ୍ୱାର୍ଥକୁ ନେଇ ଜୋରଦାର ଲଢ଼େଇ କରିବା ପାଇଁ ବିଜୁ ଯୁବ ଜନତା ଦଳ ପ୍ରସ୍ତାବ ରଖିଛି। ଏହାର ପ୍ରତିବାଦରେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଭିନ୍ନ ରାଜନୈତିକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି କରାଗଲା। ଦେଖନ୍ତୁ, ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ନେଲା ପରେ ସବୁଠୁ ଅଧିକା ପ୍ରାଥମିକତା ଯଦି କାହାକୁ ଦେଇଥାନ୍ତି ସିଏ ହେଉଛି ଓଡ଼ିଶା। ବିକାଶର ପରିଭାଷା ତ ମୋଦି ସରକାର ଆସିଲା ପରେ ବଦଳି ସାରିଲାଣି, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ରିକନ୍ସାଇଲ୍ କରିପାରୁନାହାନ୍ତି, ଆଉ ତାଙ୍କର ସେ ପୁରୁଣା କେନ୍ଦ୍ରୀୟ ଅବହେଳାର ରେକର୍ଡ ସିଏ ସେଇଟାକୁ ଦୋହରାଇ ଚାଲିଛନ୍ତି। ଅଭିନୟ କାହା ପାଇଁ କ'ଣ କରିଛନ୍ତି? ସ୍ୱତନ୍ତ୍ର ପାଇବା ପାଇଁ ଖାଲି କାନ୍ଦଣା, ଲୁହ ଟୋପେ ନାହିଁ ଆଖିରେ, ଖାଲି ଲୁହ ବହିଯାଉଛି ବୋଲି କହୁଛନ୍ତି, ଗାମୁଛା ଓଦା ହେଇଯାଉଛି ତାଙ୍କର, ଟୋପେ ଲୁହ ଆମେ କେବେ ଦେଖିବାକୁ ପାଉନୁ। କେନ୍ଦ୍ରୀୟ ଅନୁଦାନ ଫେରିଯିବା, କୋଷ୍ଟାଲ ହାଇୱେ, ରେଳପଥ ପାଇଁ ଜମି ଅଧିଗ୍ରହଣରେ ବିଳମ୍ବ, କେନ୍ଦ୍ରୀୟ ଯୋଜନାକୁ ସଠିକ ଦିଗରେ ରାଜ୍ୟ ସରକାର କାର୍ଯ୍ୟକାରୀ ନକରିପାରିବା, ମଣ୍ଡି ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିଖୋଜ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଲଗାତାର ଭାବେ ସରକାରଙ୍କ ପ୍ରତି ବଢ଼ୁଥିବା ଜନ ଆକ୍ରୋଶକୁ ଦେଖି ବିଜେଡିର ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମନେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।